ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳର ଶୀତଳ ପବନ ଓ ପକ୍ଷୀମାନଙ୍କର ମିଷ୍ଟ ଶବ୍ଦ ମନକୁ ଶାନ୍ତି ଦେଇଥାଏ। ନୂଆ ସକାଳ ସହିତ ନୂଆ ଆଶା। ଆଉ ସକାଳରେ ଆମର ଏଇ କୁନି ଝିଅର ହସ ଦେଖିକିରି ମୁଁ ସକାଳ ଆରମ୍ଭ କରିଥାଏ। ସକାଳ ଉଠୁ ମୁଁ ଉଠୁ ଉଠୁ ସେ ଉଠି ଯାଇଥାଏ, କାହିଁକି ନା ସେ ମୋତେ ଡିଷ୍ଟର୍ବ କରିବା ପାଇଁ। ସକାଳେ ଉଠି ତାକୁ ଟିକେ ଖାଇବାକୁ ଦେଇ ଦେଇଥିଲି। ତାପରେ ଚାଲିଥିଲି କାମ କରିବା ପାଇଁ। ନିତ୍ୟକର୍ମ ସାରି ଦେଇଥିଲି। ତାପରେ ପୂଜା କରିବା ପାଇଁ ରେଡ଼ି ହେଇଯାଇଥିଲି। ପୂଜା କରିସାରିଲା ପରେ ତାପରେ ଆମର ଏଠି ସକାଳୁ ସକାଳୁ ସମସ୍ତେ ଥଣ୍ଡା ପବନ ହେଉଥିଲା। ସେଠି ସମସ୍ତେ ସକାଳୁ ତଳେ ଗଡ଼ାଗଡ଼ି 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 ହେଉଥିଲେ, ଖେଳୁଥିଲେ। ଆଉ ମୁଁ ଚାଲିଲି କିଚେନ୍ ରୁମ୍କୁ। ଆଜି ଖାଇବାରେ ବନେଇଥିଲି ସାଧା ସିମ୍ପଲ୍ ଖାଦ୍ୟ, ଡାଲି ସହିତ ପୋଟଳ ଆଳୁ ଭଜା। ଆଉ ତାଙ୍କ ପାଇଁ ଟିଫିନରେ ବନେଇଥିଲି ଚକୁଳି ପିଠା ଓ ପୋଟଳ ଆଳୁ ଭଜା। ତାପରେ ମୋ ଝିଅକୁ ଖାଇବାକୁ ଦେଇଥିଲି, ତାଙ୍କୁ ବି ଖାଇବାକୁ ଦେଇଥିଲି। ତାପରେ ଏଠି ମୋ ଛୋଟ ଝିଅ କାନ୍ଦିବାରୁ ତାକୁ ବି ଖାଇବାକୁ ଦେଇଥିଲି। ଏହା ଥିଲା ଆଜି ସକାଳର ମୋର ଛୋଟ ଝଲକ। ଆଶା କରୁଛି ଭଲ ଲାଗିଥିବ। ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।